ଇଏ ସମ୍ପୂର୍ଣ୍ଣ ପ୍ରୋସେସ୍ ଯେଉଁ ବାଡ଼ ବନ୍ଧା ହେଇଛି ମାଛ ଦୁଇପଟେ ଖସିଯିବାର ଚାନ୍ସ ନାହିଁ, ଯେଉଁ ମାଛ ଦେଖା ସେ ପୁରା ଜାଲ ଭିତରେ ହିଁ ପଡ଼ିବେ। ଦେଖନ୍ତୁ ମାନେ ଏଠି ଅଧିକ ଶୁଆ ହେଉଛି, ମାନେ ଯେଉଁମାନେ ପିଲା କି ଯେଉଁମାନେ ଗାଧୋଇ ଆସୁଛନ୍ତି ଏଠି ମନା କରାହେଉଛି, କାହିଁକି ଯେଉଁ ଶୁଆ ହେଉଛି ପାଣି ପଶିଥିବ ଜାଲ ଭିତରେ ୱାନ୍ସ ପଶିଲା ମାନେ ବାହାରେ କଷ୍ଟ। ଆମେ ଏଠୁ କରାଯିବ ମାଛ କେମିତି ଚେକା ହେଉଛି, ଚାଲ ଏ ମୁଣ୍ଡ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଚେକିଂ ଯିବା। ସୋ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଦେଖିବା ଯେ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଛୁ ସବୁ ମାଛ ଭିଡ଼ିଓ, ଆକ୍ଚୁଆଲି ନଦୀରେ କେମିତି ମାଛ ଧରା ହେଉଛି, କେମିତି ବାଡ଼ ବସା ହେଉଛି, ଜାଲ କେମିତି ଟଣା ହେଉଛି, ଡିଟେଲ୍ସ ଆସନ୍ତୁ। ସେ ପ୍ରୋସେସ୍ଟା ମୁଁ ଆପଣଙ୍କୁ ଦେଖେଇବି ଯେ ଆମ ଗାଁରେ ଯେଉଁ ମାଛ ଧରୁଛନ୍ତି ତ କେଉଁ ପ୍ରୋସେସ୍ରେ ମାଛ ଧରୁଛନ୍ତି, ଆସନ୍ତୁ ଡିଟେଲ୍ସ ଦେଖିବା। ଚାଲନ୍ତୁ ଗଗନ ହେଲ୍ପ କରିବେ ଆମକୁ କ୍ୟାମେରା କରିବେ, ଚାଲ ବଳ। ସାର୍ ଦେଖନ୍ତୁ, ଇଏ ହେଉଛି କୁସୁମୀ ନଦୀ। କୁସୁମୀ ନଦୀ ବର୍ତ୍ତମାନ ଯେତିକି ପାଣି ଅଛି, ବର୍ତ୍ତମାନ ତ ଜାଣିଛନ୍ତି କାର୍ତ୍ତିକ ମାସ ଶୀତ ଦିନେ ଟିକେ କମ୍ କମ୍ ପାଣି ଆସେ, ତା'ପରେ ଖରାଦିନ ପୁରା ଶୁଖିଯାଏ। ଏଇ ନଦୀ ଯାଇକି ମିଶିଛି ମହାନଦୀରେ ମିଶିଛି, ଆମର ପାଖରେ ମହାନଦୀ କଣ୍ଟିନ୍ୟୁ ମାଧବ ଆପଣ ଜାଣିଥିବେ। ସୋ ବର୍ତ୍ତମାନ ଦେଖିଲା ଯେଉଁ ବାଡ଼, ଏଇଟା ହେଉଛି ଆମେ କହନ୍ତି, ଆମେ କହୁଛୁ ଏଇଟାକୁ ବାଡ଼ ବସା ହେଇଛି, ମାନେ ବାଡ଼ ସହିତ ଜାଲଟା ଲଗାଇଛି। ଦେଖନ୍ତୁ ଜାଲଟା ପୁରା ଲାଗିକି ଅଛି, ଦେଖନ୍ତୁ ପୁରା ଲମ୍ବୁଛି ସେଇଟା। ଆସନ୍ତୁ ଦେଖିବା, ପ୍ରଥମେ ଦେଖନ୍ତୁ ଏଇଟା ଏଇଟା ହେଉଛି ଯେଉଁ ବାଡ଼ ବସନ୍ତ ଦେଖନ୍ତୁ, ଏବେ ଯେଉଁ ଏଇ ଯେଉଁ କିଳା ଗୁଡ଼ାକ ପୋତା ହେଇଛି, ଦେଖନ୍ତୁ ଏଇ ଯେଉଁ କିଳା ଗୁଡ଼ାକ ପୋତା ହେଇଛି, ମାନେ ଉପରେ ଆପଣ ଯେତିକି ଦେଖୁଛନ୍ତି, ଉପରେ ଆପଣ ଯେତିକି ଦେଖୁଛନ୍ତି ତା ତଳକୁ ପୁରା ମାନେ ଦୁଇ ହାତ ଖଣ୍ଡେ ତଳକୁ ପୁରା ପୋତା ହେଇଛି, ପୁରା ହାମରରେ ପୋତା ହେଇଛି, ବୁଝିଗଲେ କି? କାହିଁକିନା ଯେତେବେଳେ ପାଣି ଅଧିକ ପାଣି ଆସୁଛି ବନ୍ଧ ହେଇଥିବେ ଲାଗରେ ଲୋକମାନେ, ବନ୍ଧା ପାଣି ତାକୁ ଛାଡ଼ି ଦେଉଛନ୍ତି, ପୁରା ଭାଙ୍ଗିଦେବ ବାଡ଼ ଫାଡ଼ ତାଲ ବସେଇ ନେବ, ବୁଝିଲେ କି? ଦେଖନ୍ତୁ ଏଇଟା ହେଉଛି ଜାଲ, ଜାଲର ମୁହଁରେ ଗୋଟେଟା ଯାଇକି ଜାଲଟା ଗୋଲେଇ କରାହେଇଛି, ଗୋଲେଇ କରିକି ଜାଲଟା ଦିଆହେଇଛି। ପାଣି ଅନୁସାରେ ବଡ଼ ଜାଲ, ବଡ଼ ଜାଲ ବି ଅଛି, ଟୋଟାଲ ଏପଟୁ ସେପଟ କଭର୍ କଲା ଭଳିଆ ଅଛି, ମାନେ ଏପଟ ଖାଇକି ସେପଟ ଖାଇ, କିନ୍ତୁ ଯେହେତୁ ପାଣି ଅଳ୍ପ ଆସୁଛି ତେଣୁ ଗୋଟିଏ ଗ୍ୟାପ୍ ରଖା ହେଲା, ଗ୍ୟାପ୍ ରଖିକି ତାକୁ ଜାଲ ଦିଆହେଇଛି। ଜାଲ ଯାଇକି ବର୍ତ୍ତମାନ ଏଇ ଯେଉଁ ଜାଲଟା ଲମ୍ବିଛି, ସେଟା ଆପଣ ଦେଖି ଯେଉଁ ପର୍ଯ୍ୟନ୍ତ କଳା ଦେଖାଯାଉଛି ସେ ପର୍ଯ୍ୟନ୍ତ ଲମ୍ବିଛି। ୟା ଭିତରେ ମାଛ କେମିତି ଧରା ହେଉଛି ଦେଖନ୍ତୁ, ଏପଟେ ମାଛ ଏପଟେ ଯେହେତୁ ଦେଖନ୍ତୁ ସବୁ ଘାସ ଗୁଡ଼ା ଦିଆଗଲା, ମାନେ ଟୋଟାଲ ବନ୍ଦ କରାଗଲା, ମାଛ ଏପଟେ ଆସିପାରିବେନି। ସବୁତକ ମାଛ କ'ଣ କରିବେ, ଏଇଠିକି ଆସିବେ, ଯେହେତୁ ଶୁଆଟା ଯେଇଥିଲେ ଆସିକି ଜାଲରେ ପଶିଲେ, ଜାଲରେ ପଶିଲେ କ'ଣ ହେବ, ଏଇ ଯେଉଁ ଫାନ୍ଦ ଗୁଡ଼ା ଦେଖନ୍ତୁ, ଜାଲର ଯେଉଁ ଫାନ୍ଦ ଗୁଡ଼ାକ ଅଛି ଇଆଡ଼େ ଆଗକୁ ଆଗକୁ ଯେତେ ଯିବେ ସବୁ ଛୋଟ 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 କଣା ଅଛି, ମାନେ ଚୁନା ମାଛ ଯଦି ପଡ଼ିବେ ପୁରା ଲାଷ୍ଟ ଆଡ଼େ ସବୁ ଯାଇକି ଚୁନା ମାଛ ରହିବେ, ଆଉ ବଡ଼ ମାଛ ଗଲେ ତ ସେ ଖୁସି ହେଇଯିବାର ଚାନ୍ସ ନାହିଁ। ତ ଆପଣ ଯେତେବେଳେ ମାଛ ଧରୁଛନ୍ତି ସେମାନେ କେମିତି ଧରୁଛନ୍ତି, ମାନେ ମାଛ ଖୋଲୁଛନ୍ତି ଯେତେବେଳେ ସକାଳ ପର୍ଯ୍ୟନ୍ତ, ସକାଳ ପାଞ୍ଚଟା ରାତିରୁ ସନ୍ଧ୍ୟାବେଳୁ ମାଛ ଦେଖୁଛୁ ସେମାନେ, ଏଇଟା କ'ଣ କହିବେ, ଏମିତି ବାଡ଼େ ପ୍ରଥମେ ବାଡ଼େ ବାଡ଼େ ଏମିତି ଦେବେ, ଏମିତି ଏମିତି ବାଡ଼େ କରିବେ, ଏମିତି ବାଡ଼େ ବାଡ଼େକି ନେବେ, ମାଛ ଉପରକୁ ଢିପ ଆସିବେ, କାଳେ ଲାଗିଥିବେ କରେ କରେ ମାଛ, ତାପରେ କ'ଣ କରିବେ କହିଲେ ଟେକିବେ, ଏମିତି ଟେକିବେ, ଝାଡ଼ିଦ ସାରେ ଝାଡ଼ିଦ କାଳେ ନେଇକି ପଳେଇବା, ତାପରେ ଏଠୁ ଏମିତି ଖସେଇ ଖସେଇ ନେଇକି ଯିବେ, ପୁରା ଖସେଇ ଖସେଇ ଆଗରୁ ଏମିତି ଖସେଇ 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 ପୁରା ଲାଷ୍ଟ ଆଗେ ନେଇ, ପୁରା ଅଳିଆ ମଳିଆ ଯାହା ଥିବ ଲାଷ୍ଟକୁ ନେବେ, ଲାଷ୍ଟରେ ଗୋଟେ ବନ୍ଧା ହେଇଥିବ ସେଇଟା ବି ଆମେ ଦେଖିବା। ଚାଲ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ପ୍ରୋସେସ୍ ଯେଉଁ ବାଡ଼ ବନ୍ଧା ହେଇଛି, ମାଛ ଦୁଇପଟେ ଖସିଯିବାର ଚାନ୍ସ ନାହିଁ, ଯେଉଁ ମାଛ ଦେଖା ସେ ପୁରା ଜାଲ ଭିତରେ ହିଁ ପଡ଼ିବେ। ଦେଖନ୍ତୁ ମାନେ ଏଠି ଅଧିକ ଶୁଆ ହେଉଛି, ମାନେ ଯେଉଁମାନେ ପିଲା କି ଯେଉଁମାନେ ଗାଧୋଇ ଆସୁଛନ୍ତି ଏଠି ମନା କରାହେଉଛି, କାହିଁକି ଯେଉଁ ଶୁଆ ହେଉଛି ପାଣି ପଶିଥିବ ଜାଲ ଭିତରେ ୱାନ୍ସ ପଶିଲା ମାନେ ବାହାରେ କଷ୍ଟ। ଆମେ ଏଠୁ କରାଯିବ ମାଛ କେମିତି ଚେକା ହେଉଛି, ଚାଲ ଏ ମୁଣ୍ଡ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଚେକିଂ ଯିବା। ଏବେ ତ ମାଛ ପଡ଼ିନଥିବ, ମୁଁ ଆପଣଙ୍କ ଭିଡ଼ିଓ ଦେଖେଇଛି ଆଗରୁ କେମିତି ସବୁ ମାଛ ପଡ଼ୁଛି, ତ ଏଇଟା ଖାଲି ଦେଖନ୍ତୁ ପ୍ରୋସେସ୍ଟା କେମିତି, ନେକ୍ସଟ ମାଛ ଯେତେବେଳେ ପଡ଼ୁଛି ସକାଳୁ ଆସିକି ମୁଁ ନେକ୍ସଟ ପାର୍ଟ ଟୁରେ ଆପଣଙ୍କୁ ଦେଖିବି କେତେ ମାଛ ପଡ଼ୁଛି। ଏମିତି ସବୁ ଏଇଠି ମାଛ ଲାଗିଛି, ହଁ ଦେଖନ୍ତୁ ମାଛ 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 ଏଇଠି ଦେଖନ୍ତୁ, ଏଇ ଟାଇପ୍ର ସବୁ ମାଛ ଏଇଠି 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 ଦେଖନ୍ତୁ ମାଛ, ଆପଣ ଦେଖିପାରୁଥିବେ ସବୁ ମାଛ ଏଇ ଟାଇପ୍ର ମାଛ ସବୁ ପଡ଼ିଥିବେ, କିନ୍ତୁ ମାଛ ପଡ଼ିଛନ୍ତି ରେ ଟୋଟାଲ ଆମେ ସକାଳୁ ଗାଧୋଇ ଆସୁଛୁ, ଏଠିକି ଗାଧୋଇ ଆସିଲା ଭିତରେ ଯେମିତି କରୁଛନ୍ତି ଖାଲି ଦେଖୁଛୁ, ଦେଖନ୍ତୁ ଏଇଠି ପ୍ରବଳ ମାଛ ଚୁନା ମାଛ ପଡ଼ିଛି, ଆପଣ ଦେଖିପାରୁଛି ଧଳା ଧଳା ଦେଖାଯାଉଛି, କାନ୍ଧରେ ଟେକି, ହଁ କାନ୍ଧରେ ଟେକି କେମିତି ନଦୀ, ଏମିତି ଏମିତି ପୁରା ଖସେଇ ଖସେଇ ନଦୀ ରେ ଦେହୁଣ୍ଡ।
तो बेस पानी हो बर्तमान गुडु हेल्प जो आम भगण हेल्प हो कैमेरा करियर पानी भाई पशी कैमेरा मोबाइल खसी पड़े पचे मोबाइल की धरता बागे वाह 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 कंटिया मछ देखु ये कंटिया मछ पड़ी कंटिया मछ आप देख पार्थे सब कंटा तार लगे देखा जा कंटिया मछ ये गोटे कंटिया मछ देखु पुणी गोटे कंटिया मछ गोटे प्रकार ए सकाल सब नहीं जाइए खोलिक ना तुम गोटे भिडियो देखा ये हूँ लास्ट देखो ये जो मछा देखो ये मछर सब एम पड़े एवं खोलिक दस टाइम खोल वाओ गोटे कड़ीसाटे ये खोलिक देखो मछी पड़ी देखो मोल ये जो लास्ट जेहतु ए खोलिक नहीं पड़ी मुझे भिडियोटा देखु ये खोला हम गोटे मुनिटे अच्छी मुनिटे आस मैं सब अलिया सब खोला पुणी बंधा छड़ा हो मत नहीं जी एम प्रोसेस आप देखो ये हूँ बाड़ आउ स्पेशल कार्तिक मस रहा कार्तिक मस पूर्व मसर यहाँ आम स्टार्ट हो जाए आम गाँव में जो बाड़ धरती पानी गुड़ाक सब पीड़ित थाए प्रबल पड़ते पा कमे पा तो ना मैं कौट आसवे कि तथा पड़ू सका सका आसवे दस किले आठ किले दस किले पांच किले मैं सका सका पड़ते चूना मत सब आम कंटिया बातुड़ी कौन कहते बातुड़ी कंटीआर स्थान भाई कौन बाड़िया बातुड़ी बातुड़ी तर गड़ीसा सालट मछ भी पड़े साल खाली मंस सालट तक कोहड़ा मछ पड़े कोहड़ा सब बढ़िया मछ तापर पड़े आमर सेना पूरा फली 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 मछ पड़े भेरइटर मछ पड़े सकाल और फ्रेश मछ पूरा पूरा पाख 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 पका दिए नदी फ्रेश मछ पूरा खाइब कौन विषाक्त ना एमती कौन चाष ना कि आंध्रा मछ ये नुह प्योर मछ ये जस्ट बर्तमान पानी तो कमीगले मछ भी तो धीरे धीरे कमी जब पानी आसा बर्षा हम जो अकस्मत जो वर्षा है पानी आसे मछ आसवे तभी तो सुखी जो ये कथ।